जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। करेंगे जी, किसी समय से लीलार अंतर्भुक्त हो जाऊँगी परम दयालुंकर अपार करुणारु। आज ये सत्संग मधुचक्र गढ़ी उठी सुंदर स्वर से प्रार्थना गुरुवंदन सद्ग्रंथादि पाठ भजन कीर्तन बेस भावमय हो उठी। ये साधु संग लाभ कर आम मान प्रति प्रत्येक आज धन्य हो उठी ये परम सौभाग्यर अधिकारी करई पारिछंती। जो कथाटा टिकक पूर्व प्रारंभिक सूचना माध्यम से संतोष भाई कहते अन्नर मंगल काम ना निज मंगलर प्रसूति प्रस्तुति नुह प्रसूति जोड़ा आमर मेडिकल लिखाई थे प्रसूति विभाग अर्थात निजर मंगलटा से ही जन्म नेला। अर्थात ये अशोक भाई पुत्रर ये जो इंटरव्यू सकाशे आज परम दयालुंकर चरण रे तार मंगल पई जो भोग निवेदन करी आज निजे मशगुल हेबा सहित निजे तांकर भाव भावमय हेबा सहित आज आम मान समस्त से प्रभुंक प्रेम रे तांकर भाव रे तांकर आलोक रे तांकर रंगरे रंगायित करिबार जो चेष्टाटा करिछंती अन्यर मंगल कामना जो कामनाटा करिछंती से निजे तो धन्य आमे माने ही धन्य और से तो निजे ही तांकर पुअर मंगल रास्ताटा खोली देले। श्री ठाकुर कहिले इष्ट चलनी थिव जदि तोर इष्ट बोलते मंगल मंगल चलनीटा थिव जदि तोर रोकिब कि तते दुर्गति। आमे माने जो जो जातक फातक नहीं देखती नाक पाखे ग्रहरिष्ट खंडन होगापी ग्रह दुर्विपाक खंडन हो जस्य केन्द्र बृहस्पति कि ग्रहरा अति सुंदर भाव बाणी कहीदे इष्ट चलनी थी जदि तोर रोकब कि ते दुर्गति दुर्गति सब दुर्ग हो आणव जयर उन्नति। तेणु झड़झा देते ही आसु मनरे रखु जोर मथारे अच्छा दयाल ठाकुर भावना की बात हो भावछ बसे चलबे किसे भाव पार तुम्हें के भाव छेन जिनी भाव छेन तिनी तुम्हें भाव तांके भाव भावमय तुम्हें भाव तांके। श्री ठाकुर कहीदे अति सुंदर भाव रे भाव मान नुहे दुई हाथ ऊपर को टेक नाची जावा आखिर झल झल हो लुह खसी पड़ा देह हात का जाड़ माड़ जामा गुड़ा उदा सड़ सड़। श्री ठाकुर अति सुंदर भाव रे कहीदे भाव मान ये उठवा तेणु ये आम मान को जी इष्ट प्राण करवाई उठापी जो अपूर्व सुजोग परम श्रद्धेय अशोक भाई तांकर पुत्र मंगल कामनार्थे ठाकुर कह उद्देश्य अनुप्राणित हो समस्त सहयोग कर तेज जा तुम उद्देश्य सफल हो जाणिना जीवन मंगल तुम्हारी इच्छा ही मोर भितर पूर्ण हो तुम्हारी इच्छा ही मंगल तेणु ठाकुर पाखे एतिक प्रार्थना करे जहाँ भितर दे तार मंगलता अच्छी जभ्यस्त संस्कार अंतराल अंतर्निहित आकांक्षित मंगलता लुचि रही था। श्री ठाकुर अति सुंदर भाव में कहते तार अभ्यस्त संस्कार भितर जो दिन ठारू से परम पुरुष सहित युक्त है अर्थात सद्दीक्षा दीक्षित है सत्मंत्र अभिवर्तित है से मुहूर्त ये अभ्यस्त संस्कार भितर पुरुषोत्तम संस्कार जिते बड़े आस्ते आस्ते पशिला जितेबले कौन हुए ना वर्ज्य वस्तु गुड़िक सब बाहरी पड़े अर्थात विभिन्न दुख विभिन्न पहाच देख मनुष्य अतिक्रम करे से गुड़ा को धर्जर सहित एकमात्र सब समस्या समाधान जाणी था इष्ट प्रतिष्ठा इष्ट को मुख्य करते चले
ସେତେବେଳେ ଆସ୍ତେ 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 ଏଗୁଡ଼ା ଉଭେଇଯାଏ, ନିଜ ଭିତରେ ଗୋଟେ ଦେବତ୍ୱ ଭାବ ପ୍ରକଟିତ ହେଇଯାଏ। ତେଣୁ ସେ ଅଶୋକ ଭାଇଙ୍କର କି ମୁହଁରେ ଯେ ମୁଁ ମଙ୍ଗଳ କାମରା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବି ଜାଣେ ନା, ତେବେ ତାଙ୍କର ଯେଉଁଥିରେ ମଙ୍ଗଳ ତୁମେ ଜାଣିଛ ମଙ୍ଗଳମୟ, ତୁମେ ତାଙ୍କର ତୁମର ଇଚ୍ଛା ହିଁ ତାଙ୍କ ଭିତରେ ପୂର୍ଣ୍ଣ ହଉ। ତାଙ୍କର ଇଚ୍ଛାଟା ତ ଭୁଲ କି ଠିକ ମୁଁ ଜାଣେ ନା, ତୁମେ ଜାଣିଛ ପ୍ରଭୁ, ତୁମର ଇଚ୍ଛା ହିଁ ତାଙ୍କ ଭିତରେ ପୂର୍ଣ୍ଣ ହଉ। ଆଉ ଆମେମାନେ ଯେ ପ୍ରତ୍ୟେକ ଆଜି ଏଠାରେ ଉପସ୍ଥିତ ଅଛୁ, ମୁଁ ଚାହେଁ ମୋ ପୁଅ ଗୋଟେ ଭଲ ଚାକିରି କରୁ, ମୁଁ ଚାହେଁ ମୋ ଝିଅ ଗୋଟେ ଭଲ ଘରେ ବାହା ହଉ, ମୁଁ ଚାହେଁ ଗୋଟେ ଚାରିଚକିଆ ଗାଡ଼ି, ମୁଁ ଚାହେଁ ପାଞ୍ଚ ତାଲା କୋଠା, ମୁଁ ଚାହେଁ ଭୁବନେଶ୍ୱର ପ୍ଲଟ। ଜାଣେ ନା ପ୍ରଭୁ ସେଗୁଡ଼ିକ ମୋ ପକ୍ଷ ମଙ୍ଗଳ କି ଅମଙ୍ଗଳ। ଆଜି ପ୍ରତ୍ୟେକଟି ମଣିଷ ଭିତରେ ହସୁଛି, ଉପରେ କାନ୍ଦୁଛି, ଏହି ମୋର ପରିଚୟ ମରି ମୁଁ ସାରିଛି, ତଥାପି କରୁଛି ବଞ୍ଚିବାର ଅଭିନୟ। ସେଦିନ ନନିଦାଙ୍କୁ ଯେ ପୂର୍ବତନ ସମ୍ପାଦକ ଥିଲେ ସତ୍ସଙ୍ଗରେ, ପୂଜନୀୟ ନନିଦାଙ୍କୁ ଠାକୁର ଡାକୁଛନ୍ତି ପାଖକୁ। ନନିଦା କି ମୁଁ ନପ୍ରଭୁ ଜାଣିପାରୁନି ସଠିକ ଭାବରେ କି ନାଁଟା, ତଥାପି ଭକ୍ତ ଜଣକୁ ଡାକୁଛନ୍ତି ଠାକୁର ପାଖକୁ ଆଉ କହୁଛନ୍ତି, ସେ ଯେ ଇଟା ଭାଟିଟା ଦେଖାଯାଉଛି ଟିକେ ତା ପାଖକୁ ଯା ତ। ଭକ୍ତ ଜଣକୁ ଇଟା ଭାଟି ପାଖକୁ ଯାଉଛି, ଠାକୁର ଭୀଷଣ ଗରମ, ଆଉ ଟିକେ ନାଇଁ ନାଇଁ ଆଉ ଟିକେ ପାଖକୁ ଯା, ଆଉ ଟିକେ ଠାକୁର ସହି ହଉନି ଭୀଷଣ ତାତି, କହୁଛନ୍ତି ଆଉ ଟିକେ ପାଖକୁ ଯା। ସେତେବେଳେ ଭକ୍ତ ଜଣକ ସହ୍ୟ କରି ନ ପାରି ଠାକୁରକୁ ଆସିକି ଜାବୁଡ଼ି ଧରୁଛି। ଠାକୁର କହିଲେ କିଛି ବୁଝିପାରିଲୁ, ଇଟା ଭାଟିଟା ବାହାରକୁ ଦେଖାଯାଉଛି ଲିପା ପୋଥା ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଦାଉ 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 ହେଇ ନିଆଁଟା ଜଳୁଛି, ଯାହାର ଉତ୍ତାପଟା ଆସେ ଦେଖିପାରୁନି କି ଦେଖେଇ ପାରୁନି, ଅଜାଗା ଘା ଦେଖି ହୁଏ ନା କି ଦେଖେଇ ହୁଏ ନା। ତେଣୁ ଏଇ କଳିଯୁଗର ଚରମ ସନ୍ଧିକ୍ଷଣରେ ସେଇ ପରମ ପ୍ରେମମୟ ପୂର୍ବତନ ସମସ୍ତ ପୁରୁଷୋତ୍ତମକୁ ପରିପୂରଣ କରି ଜୀବନ ବର୍ଦ୍ଧନର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଆମ ଆଗରେ ଛିଡ଼ା ହେଇଗଲେ, ଆଉ ପରମପିତା ଜୋର କରି ତାହା ଉପରେ ନିଜ ଆଧିପତ୍ୟ ବିସ୍ତାର କରନ୍ତି ନାହିଁ, ତୁମର ଇଚ୍ଛା ଅନୁଯାୟୀ ହିଁ ସେ ତୁମକୁ ଅନୁସରଣ କରନ୍ତି। ଯାହା ଭାଗବତରେ କହିଲେ, ଯାହାର ଯେମନ୍ତ ଭାବ ଦେଖି ନାବଟା ମୁଁ ଦିଏ ମୁଁ ସଳେଖି। ତେଣୁ କଥାଟା ହଉଛି ଯେ ଭିତରେ କାନ୍ଦୁଛି ଉପରେ ହସୁଛି। ଆଜି ପ୍ରତ୍ୟେକଟି ବ୍ୟକ୍ତି ଜୀବନ, ପ୍ରତ୍ୟେକଟି ଦାମ୍ପତ୍ୟ ଜୀବନ, ପ୍ରତ୍ୟେକଟି ପରିବାର ଜୀବନ, ସମାଜ ରାଷ୍ଟ୍ର ଜୀବନ, ବଞ୍ଚ ଜୀବନ ଆଜି ହାହାକାର ହାହାକାର କରି ଉଠୁଛି। ଆଜି ଗୁରୁ ଗୁରୁଜନ କଥା ଲାଗି ପିତା ଦେବତା ହେଲେ ପଥର, ସ୍ତ୍ରୀ ହୁଏ ଆଜି ଗୃହର ମାଲିକ ସ୍ୱାମୀ ହୁଏ ତାଙ୍କର, ପୁତ୍ର ନ ମାନ ହୋଇ ପିତା ମାତା ଗିର ଲଘୁ ହୁଏ ଗୁରୁ ପଦ, ବୈକୁଣ୍ଠ ସମାନ ଗୃହ ଆଜି ଦେଖ ପୁରୀ ରହିଛି ବିଷାଦ। ଆଜି ବର୍ଣ୍ଣବୋଧରେ ପଢ଼ିଥିଲେ, ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଚହି ଥାଏ ନିରନ୍ତର, ସ୍ନେହ ଭାବଟା ହିଁ ଆଜି ନାହିଁ, ଯୋଉଟା ପ୍ରେମ। ଠାକୁର କହିଲେ, ତୁମେ ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ତୁମ ଅନ୍ତରରେ ପ୍ରେମ ନାହିଁ ତେବେ ତୁମର କିଛି ବି ନାହିଁ। ତେଣୁ ଏଇ ଯେ ପ୍ରେମ ଭାବଟା ଯେତେବେଳେ ମୂଳ ବୁନିଆଦ ଯୋଉଟା ପ୍ରେମ ପିତା ମାତାଙ୍କର, ସେହି ପ୍ରେମର ମିଳନରୁ ହିଁ ଆମମାନଙ୍କ ସୃଷ୍ଟି, ଆମର ମୂଳ ଉତ୍ସ ହଉଛି ପ୍ରେମ। ଏ ପ୍ରେମଟା ଯେତେବେଳେ ପ୍ରେମମୟଙ୍କ ସହିତ ଯୁକ୍ତ ହୋଇଯାଏ, ସେତେବେଳେ ଅଫୁରନ୍ତ ଆନନ୍ଦ ସେ ଉପଲବ୍ଧି କରେ। ତେଣୁ ଯେ ପ୍ରେମଟା ଯେତେବେଳେ ଏଇ ଅମୃତମୟ ମଣିଷ ଅମୃତ ପଥରେ ଯାତ୍ରୀ ମରଣ ପଥରେ ଚଲେ, ସିନା ଏଇ ଅମୃତ ପଥର ଯାତ୍ରୀ ହୋଇ ଯେତେବେଳେ ଧ୍ୱଂସ ପଥର ଯାତ୍ରୀ ହୋଇ ଉଠିଛି, ସେତେବେଳେ ଏଇ ମାନବ ସମାଜକୁ ରକ୍ଷା କରିବା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ନାମ ବିତରଣ କରିବା ପାଇଁ ଏ କଳିଯୁଗରେ ତାଙ୍କର ଆବିର୍ଭାବ, ଏପରିକି ସେ ଆଚାର୍ଯ୍ୟ ପରମ୍ପରା ରଖିଦେଇଗଲେ ଆମମାନଙ୍କୁ।
ପାଖରେ ତୁମର ଜୀବନ୍ତ ସଦ୍ଗୁରୁ ଭଗବାନଙ୍କ ପ୍ରତି ଆଟାଚ୍ ରୁହ ଏବଂ ସେଇ ମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ପୂର୍ବବର୍ତ୍ତୀଙ୍କୁ ଭଲ ପାଆନ୍ତି କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ ତେଣୁ ପ୍ରେମ ଭାବଟା ଯେତେବେଳେ ଆସ୍ତେ ଆସ୍ତେ ଚାଲି ଯାଉଛି ନିଜ ଭିତରେ ଗୋଟିଏ ହିଂସା କ୍ରୋଧ ରାଗ ଏଇ ଭାବନା ଯେତେବେଳେ ଚାଲି ଆସୁଛି ତାହେଲେ ପ୍ରେମ ଭାବଟା ହବ କେତେବେଳେ ନା କଥାରେ ଅଛି ଗୁରୁ ପ୍ରୀତି ତଟାତଟି ମଣିଷ ପ୍ରୀତି ଦିଆ ନିଆ ଯେଉଁଠି ଦିଆ ନିଆ ନାହିଁ ସେଠି ପ୍ରେମ ନାହିଁ ଆଜି ସ୍ୱାମୀ ମାନେ ଏ ପୁରୁଷ ମାଗେ ନାରୀ ପ୍ରଣୟ ନାରୀ ମାଗେ ଟଙ୍କା ଏମିତି କରିଛି କରି ଚାଲିଛି ଜଗତ ଆଜି ବଞ୍ଚିବା ବଢ଼ିବା ଫାଙ୍କା ହେଇ ଯୋଉ ମୂଳ ବୁନିଆଦ ସ୍ୱାମୀ ସ୍ତ୍ରୀର ମିଳନ ଆଜି ସ୍ୱାମୀ ଠାରେ ଯେପରି ରତି ସନ୍ତାନ ପାଇବୁ ସେପରି ନତି ସେପରି ବତି ଏଇ କଥାଟା ହିଁ ଭୁଲି ଯାଇଛି ସ୍ୱାମୀକୁ ସିଏ ଯୋଉ ରୂପରେ ଦେଖୁଛି ଆଗରୁ ଅତି ସୁନ୍ଦର ଭାବରେ ନାରୀ ନୀତିରେ ମଧ୍ୟ କହୁଛନ୍ତି ସ୍ୱାମୀ ପ୍ରତି ଯୋଉ ଦେବଭାବ ଦେବତା ମାନେ ଯେ ଉଜ୍ଜଳ ହୋଇ ତୁମ ଆଗରେ ଛିଡ଼ା ହୁଅନ୍ତି ତୁମ ଭିତରେ ଆନନ୍ଦ ଉଲ୍ଲାସ ପ୍ରେମ ଭରି ଦିଅନ୍ତି ତୁମେ ମଧ୍ୟ ତାଙ୍କର ଜ୍ୟୋତି ଦେଇ ଯୋଉ ଜ୍ୟୋତିର ଇନ୍ଧନଟା ହୁଅ ତାଙ୍କର ଇନ୍ଧନ ହୁଅ କିନ୍ତୁ ଏତେ ବା ଏତେ ଟିକିଏ ହୁଅ ନା ଯାହାକି ଯାହା ତା ଚାପା ପଡ଼ିଲି ଭିଟା ସ୍ୱାମୀ ପାଖରେ ମୁଁ ଏମିତି ହେଲେ ଗଲେ ହେବିନି ଯାହାକି ସ୍ୱାମୀକୁ ମୁଁ ଗୋଟେ ମାନେ ମେଣ୍ଢା କରି ରଖିଦେବି ଚାପା ପଡ଼ିଲି ଭିଜିବି ସୁନ୍ଦର ଭାବରେ ଶ୍ରୀ ଠାକୁର କହୁଛି ନାରୀ ତା ଜନ୍ମ ଜାତି ନାରୀ ହେଉଛି ଜାତିର ପ୍ରାଣ ଏଇ ନାରୀ ଗର୍ଭରୁ ଯୁଗେ ଯୁଗେ ଆସନ୍ତି ଭଗବାନ ଆସନ୍ତି ବି ସହିତ ମୂଳ ଜିନିଷଟା ପ୍ରେମ ପ୍ରେମ ଭାବ ମାନେ ପ୍ରେମ ଭାବଟା ସୃଷ୍ଟି ହେବା ପାଇଁ ତାକୁ ସୁନ୍ଦର ଧାରାଟା ଦେଇଦେଲେ କାରଣ ଏଇ ଧାରାରେ ଗଲେ ତୁ ରାଧାଙ୍କୁ ପାଇବୁ ରାଧାଙ୍କୁ ପାଇଲେ ତୁ ପ୍ରେମଟା ଶିଖିବି ସେଇ ଧାରାଟା ହେଲା ଜଜନ ଜଜନିଷ୍ଠ ଏଇ ଯେ ବୁଦ୍ଧିର କଥା ସନ୍ତୋଷ ହୋଇ ଶୁଦ୍ଧ ମାନେ କେମିତି ଉପସ୍ଥିତ ବୁଦ୍ଧି ଟେସାଂ ସତତ ଯୁକ୍ତାନ ଭଜତାଂ ପ୍ରୀତି ପୂର୍ବକ ରାମ ବୁଦ୍ଧି ଯୋଗଂ ଚଂ ଚଂ ମା ଉପଜାନ୍ତି ଗୀତାର ଅତି ସୁନ୍ଦର ଭାବରେ ଶ୍ରୀଷ୍ଠା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର କହିଦେଲେ ତେଷାଂ ସତତ ଯୁକ୍ତ ଯିଏ ତାଙ୍କ ସହ ଯୁକ୍ତ ହେଇଥାଏ ସେ ଦାମ ବୁଦ୍ଧି ଯୋଗ ଉପସ୍ଥିତ ବୁଦ୍ଧିଟା ତାର ଆଉ ସେଇଟା ହିଁ ତାଙ୍କର ଦୟା ଦୟା କରି ରକ୍ଷା ଜୀବ କ୍ଷମା କରି ରକ୍ଷା ଜୀବ କ୍ଷମା କେହି ଦୟା କର ଜୀବନ ଭରି ପାଳିବୁ ଦୟା ଭଗବାନ ଯେ ଦୟା ମ ଏଇ ଦୟା ତାର ମାନେ ତାକୁ କହିଲେ ୟା ଜଣେ ଭକ୍ତ ଠାକୁରଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଠାକୁର ମୋତେ ଦୟା କରନ୍ତୁ ମୋ ସଂସାରଟାକୁ ଦୟା କରନ୍ତୁ ଠାକୁର ଠାକୁର ହଠାତ୍ ଉଠି ପଡ଼ି ତାକୁ ହାତ ଯୋଡ଼ି କହୁଛନ୍ତି ତୁ ଟିକେ ମୋତେ ଦୟା କର ହତଚକିତ ହୋଇ ପଡ଼ୁଛି ଭକ୍ତଟା ଆରେ ଆରେ ମୁଁ ଶୁଣିଛି ଏ ସଦ୍ଗୁରୁ ପୁରୁଷୋତ୍ତମ ସ୍ୱୟଂ ଭଗବାନ ନରରୁ ରୂପରେ ଆଜି ଏଠି ଲୀଳା କରୁଛନ୍ତି ଇଏ କ'ଣ ଓଲଟି ମୋତେ ହାତ ଯୋଡ଼ି କହୁଛନ୍ତି ଦୟା କର ମନେ ମନେ ଚିନ୍ତା କରୁଛି ପାଖରେ ବସିଛନ୍ତି ଦେବିଦା ଦେବିଦା ସୁନ୍ଦର ଭାବରେ କହିଦେଲେ ଆରେ ବୋକା ବୁଝିପାରୁନୁ ତୁ ଦୟା କର ମାନେ ତୁ ତାଙ୍କୁ ୟାଦରେ ଆଣ ତୋର ପରିବାରର କଥା ଭାବିଲା ବେଳକୁ ତୋ ପୁଅ ଝିଅ ଭଲ ମନ୍ଦ ଘରଟା କେମିତି କ'ଣ କରିବି ପୁଅଟା କେଉଁଠି ପଢିବ ଝିଅଟା କେମିତି କ'ଣ ବାହା କରିବି ସେ ଜମିଟା କେମିତି କ'ଣ କିଣିବି ଏଟା କ'ଣ ସେଇ ଯୋଉ ସବୁ କଥା ଭାବୁଛୁ ତାରି ଭିତରେ ମୋତେ ଟିକେ ମନେ ପକା ଠାକୁର କହିଲେ ତାହେଲେ ତୋ ଭିତରେ ସେ ପ୍ରେମ ଭାବଟା ହବ ଯେମିତି ମାଆଟା ତା ଛୁଆର ସେବା ଶୁଶ୍ରୂଷା କରେ ତେଣୁ ତା ଉପରେ ତାର ଅଶ୍ରଦ୍ଧା ଆସନା ଛୁଆଟା ନାକୁରକୁ ଉଠାଉ ତ ତାର ଧୂଳି ଦୂଷରିତ ଯାହା ହଉ ଯେତେ ପାଟ ଲୁଗା ଯେତେ ଦାମିକିଆ ପାଟ ଲୁଗା ପିନ୍ଧିଥାଉ ମା ଯଦି ଛୁଆଟା ଧୂଳି ଦୂଷର ହେଇ ଦୌଡ଼ି ଆସିଥିଲା ମା କ'ଣ ତାକୁ ଖେଳି ଦିଏ ଆଦରି ନିଏ ସେଇଟା ହେଲା ପ୍ରେମ ତେଣୁ ଗୋଟେ କେତେ ସହଜ ସରଳ ଧାରା ଗୁଡ଼ିକ ମାନେ ସାଧନା ଆମ ପାଖରେ ଉପସ୍ଥାପନ କରି କହିଲେ ପରମ ପ୍ରେମ ଠାକୁର ଅନୁକୂଳଚନ୍ଦ୍ର ଆଜି ମଧ୍ୟ ସେହି ଲୀଳା ଆଚାର୍ଯ୍ୟ ପରମ୍ପରା ଗୀତ ଦେଇ କହୁ ମାନେ ନ ହଲିବ ଓଠ କଣ୍ଠ ନ ହଲିବ ନାଟିକା ଏମିତି ସାଧନା ଦେଖି ଜମ ହବ ତାଟକା ଏମିତି ଯେ ଗୋଟେ ଯୁଗ ଆସିବ ଘର ଭିତରେ ଏସି ଫିଟିଂ କରି ଫ୍ୟାନ୍ ଲଗେଇ ମୁଁ ଧ୍ୟାନରେ ବସିବି ମାନେ ଏ ଯୋଗ ପୁରୁଷଙ୍କ ସହିତ ମୁଁ ଯୋଗଯୁକ୍ତ ହେବି ଯେଭଳି ମାନେ ମୁଁ ଶୁଣିଥିଲି ଯେଉଁମାନେ ଧ୍ୟାନ କରନ୍ତି ସାଧନା କରନ୍ତି ବଣ ଜଙ୍ଗଲ ପାହାଡ଼ ଇଆଡ଼େ କିନ୍ତୁ ଫ୍ୟାନ୍ ଚାଲିଥିବ
आराम रे पूरा अंटा सीधा करी ध्यान करी ये की साधना रे बाबा काम मुहूर्त रु उठिबे मु अक्रदेश मु मानि स्वत अनुज्ञा पाठ करिबे आ भीतर मोर हृदय भी परिष्कार हो जाउथबो मोर मालिक निजे आसी जाउथबे सेते बेले स्थिर थाको तुमी जागी प्रदीपेर मतन अलस्त त्यागी ये निश्चित माझे तुम्हें घुराई घुमाइले फिरिया जाइबे तारा ये निश्चित माझे तुम्हें घुमाइले जब तक घुमेइ पड़िबू सबरी की कोई नहीं चंदी जे ये बाते पुरुषोत्तम में आसीबे सुखिला पत्र जब तक खंडे पड़ जाऊँ थी खोड़ की होती सबर की चौमी तो उठी थी काले को प्रभु आसी लेती ओह की भाव जगत और कथा ये सब तो नहीं जो ताको प्रति जितने अनुराग ता सृष्टि है जो प्रेमो ये इतारे ही प्रेम मनुष्य प्रति दियानिया जो दियानिया अच्छी अजी ये दियानिया ता नहीं अजी इस तो चौड़ो नहीं ता नहीं किंतु बड़ो दांदर मुझे को ना थोक दोष दे कुछी सुना पूरा कुमो सुना कलु कहीं पाई कचकाखी तोते पचारुची बड़ दांदी ठिया होई बड़ दांदे राजे ठिया है मु तत्ते प्रश्न कर जितले सिय तत्ते प्रश्न कर थिले तेरे तोर स्वामी स्त्री दाम्पत्य जीवन ठीक अछि त पिलाटी तोर आदर्श केंद्रिक हे उठिछि त पिला ताकू सिखै छु ना पिता माता को प्रणाम करिबा सकाळ संध्या रे आ पिता माता को भक्ति जहाँ रखू ना कहि कि इष्ट को प्रति तार जित लयटा थिबो मु जे तबले एगुडा पचारु थिले मते खास को बांधु आबी दाबी लुपी सब माने गोटे कोन अछि थोंसला रख डाकिबो रख केश रख केशव की तोर बाबार के ना जखन तखन देखे ना तो मन इच्छा तू करि जिबु आ जित्ते बले विपद रे पड़िबु दिने नाही काले नाही ब्रह्मा पुने रे माई माई शिष्ठा को अति सुंदर भाव राम से साधना पद्धति दे देले उसाई निसाई मंत्र साधन चला फेराई जप यथा समय इष्ट निर्देश मूर्त कराई तो उसारे निसारे मंत्र तक साधन करिबि चला फेराई जप किडी सुंदर सहज सरल साधना आमठर ता माने भाग्यवान के अछि तथा कथित जो गेरुआ पिंथितंती बा जो माने गीता भागवत पढ़ी कथा कथा के संस्कृत श्लोक उच्चारण करछंती ता थारु ढेर अधिक ज्ञानी ती आदि दीक्षा देछि एई गोटे मिनिट पूर्वरो हो बा घंटे पूर्वरो हो कारण से पुरुषोत्तम को से युक्त होई गला सेही प्रकृत रे ज्ञानी ठाकुर कहले भक्त ही प्रकृत ज्ञानी आ भक्ति विहीन ज्ञान वाचक ज्ञान मात्र भक्तिहीन ज्ञान वाचक मात्र आज पिला बीए एमए केते कौन डिग्री डिप्लोमा धार माने धारण कलाणी एभली डाक्टर पढ़ेछि बाप मा पिला तार डाक्टर है कि किडनी चोरी कलाणी शेषे बंधा है जेल रे रहला एमिति इंजीनियर पाठ पढ़ी बाप मा घिओ बाड़ी बिक्री करके मध्य पाठ पढ़ाई देखा ओभर ब्रिज पड़ घुसे सब अमंग मंगल रास्त इष्ट चल चलन हरा चरण पूजा बंध्या पूजा अकारण ठाकुर गाधोवा समय हो जाऊ भक्त मान बस हटात ठाकुर उठिले गाधे उठवाप समस्त भक्त मान उठी पड़े यही समय गोटे थन के आवाज ताला समस्ते इड़े सारे अन ठाकुर जन घात ले सैटा कि मानते से पड़ी जिनस सागे सागे जिन चदरटा पकेदी अति संतर्पण से उठे नहीं गले जमी कहीं जानवे मालिक जी अच्छा नजर एड़े जीव कि ठाकुर कहटा कि देखी ना ठाकुर ये गोटे बोतल ये बोतल कौन हम ना ठाकुर आनी जिते आप स्नान करती सी चरणामृत मु किसी नहीं जाए आतीदिन घरे गाध सारापर मुझे चरणामृत पान करे ना ताद्वारा कौन हम ना मुख प्राप्त ठाकुर दुशाला तो
ଲୋକ ସବୁ ଖାଲି ମୁଁ ତ ନିଜେ ମୋ ଚରଣାମୃତ ମୁଁ ପିଇ ଯାଆନ୍ତି ମାନେ ଲୋକଙ୍କୁ ଖାଲି ଚରଣାମୃତ ବଣ୍ଟା ଯାଆନ୍ତା ଏଠି ଚରଣାମୃତ ନୁହେଁ ଚଳନାମୃତ ଚଳନାମୃତ ଉଷାରେ ନିଶାର ମନ୍ତ୍ରଟା ସାଧନ କରି ଚଲା ଫେରାରେ ଜପ ଯଥା ସମୟ ଏଇଟା ହେଲା ମୋର ପରୀକ୍ଷାର ବେଳ ବିଶ୍ୱାସ ତ ଟିକେ ଆମ ଉପରେ ଆମ ପାଖରେ ଟିକେ ଏପଟ ସେପଟ ଟିକେ ହେଇଯାଉଛି ବୋଲି ଆମର ଆଜି ଏଇଭଳି ଅବସ୍ଥାରେ ଆମେମାନେ ଅଛନ୍ତି ବିଶ୍ୱାସଟା ଯେତେବେଳେ ପକ୍କା ହେଇଯିବ ବିଶ୍ୱାସଟା ହଉଛି ନିଶ୍ୱାସ ଭଳି ମୁଁ କେତେ ଥର ନିଶ୍ୱାସ ନେଲିଣି ମୁଁ କହିପାରୁନି ନାମଟା ସେତେ ଥର ହେଲାଣି ତ ଛାଡ଼ରେ ମନ ଭବ୍ୟର ଆଶା ଅଜପା ନାମଟା କରରେ ନିଶା ଆଜି ନିଶାଟା ଯେମିତି ପୁଅ ପାଇଁ ଝିଅ ପାଇଁ ସ୍ତ୍ରୀ ପାଇଁ ଘର ସଂସାର ପାଇଁ ବା ଗଞ୍ଜେଇ ମଦ ବିଡ଼ି ପାନ ଭଲ ମଦ ଗୁଣ୍ଡି ଗୁଡ଼ାକୁ ନହେଲେ ମୋତେ ଟିକେ ଝାଡ଼ା ହବନି ଗୁଣ୍ଡି ନହେଲେ ମୁଣ୍ଡ କାମ କରିବନି ମାନେ ପ୍ରତ୍ୟେକ ଯୋଉ ନିଶା ଏଇ ଯୋଉଗୁଡା ମୋର ବିଜୁ କେହି କହିବେନି ଆଜ୍ଞା କୋଠା ବାଟି ସତ୍ୟ ହେ ମୋର କାର ସତ୍ୟ ହୁଏ ଅଟୋ ସତ୍ୟ ହୁଏ ଦୋକାନ ସତ୍ୟ ହୁଏ ପୁଅ ସତ୍ୟ ହୁଏ ସ୍ତ୍ରୀ ସତ୍ୟ ହୁଏ ବାପା ମା ସତ୍ୟ ହୁଏ ଘରଦ୍ୱାର ସତ୍ୟ ହୁଏ ହରି ନାମ ସତ୍ୟ ହୁଏ ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ ମୂଳ ଧର୍ମଟା ବିଶ୍ୱର ମୂଳ କାରଣକୁ ଜାଣିବା ମାନେ ହିଁ ଧର୍ମକୁ ଜାଣିବା ଠାକୁର କହିଲେ ତୁମେ ହଜାର କରି ମଧ୍ୟ କାହାର ଅଭାବଟାକୁ ତୁମେ ତଡି ଦେଇପାରିବ ନାହିଁ ଟଙ୍କା ପଇସା ହଉ ଯେତେ ଯାହା ବି ହଉ କାହାର ଅଭାବଟାକୁ ତମେ ତଡି ଦେଇପାରିବନି ମାତ୍ର ଧର୍ମଟା ତାହା କରିପାରେ ତାହେଲେ ଧର୍ମଟା କିଭଳି ଜିନିଷ ଧର୍ମ ମାନେ ଆମେ ଯୋଉ ବୁଝିଥିଲେ ମଠ ମନ୍ଦିର ଯିବା ଅରୁଆ ଖାଇବା ଗେରୁଆ ପିନ୍ଧିବା ଅମକ ଧମକ ଠାକୁର କହିଲେ ସେଗୁଡା ନୁହେଁ ମନର ସନ୍ନ୍ୟାସ ହେଇଗଲା ନିଶ୍ଚୟ ରଙ୍ଗ ବେରଙ୍ଗ ହେଇ ମନଟାକୁ ଆଉ ରଙ୍ଗ ବେରଙ୍ଗ କରନି ସୁନ୍ଦର ସାଧନା ଆଜି ଆମକୁ କହିଦେଲେ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶଟାକୁ ଯଦି ମୁଁ ପାଳନ କଲି ସାଧନାରେ ସିଦ୍ଧ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ କଣ ପ୍ରଥମ ନିର୍ଦ୍ଦେଶ ହେଲା ବ୍ରାହ୍ମ ମୁହୂର୍ତ୍ତରୁ ଉଠିବୁ ଗୋଡ ହାତ ଧୋଇଦେଇ ଯୋଉ ଋତିକ ଆମ ମାନଙ୍କୁ ଯୋଉ ନିର୍ଦ୍ଦେଶ ଋତିକ ଭିତରେ ଠାକୁର କହିଛନ୍ତି ଏଇ ନିର୍ଦ୍ଦେଶ ଗୁଡିକ ଚତୁର୍ନିଜ୍ଞା ପାଠ କରିବୁ ଚତୁର୍ନିଜ୍ଞା ପାଠ କଲା ପରେ ନାମ କରିବୁ ନାମ କଲା ପରେ ନିଜ ଅନୁଭବ କରିବୁ ମାଲିକ ଆସୁଛନ୍ତି ଯେତେବେଳେ ମୋର ଗୋଟେ ବନ୍ଧୁ କିଏ ବଜାର ଛକରେ ଦେଖା ହେଇଯାଉଛି ଚାହା କପେ ନ ଦେଇ ମୁଁ ରହିପାରୁନି ତେଣୁ ଯାହାଙ୍କ ପାଇଁ ମୁଁ ଆଜି ଜନ୍ମ ନେଇଛି ତୁମରି ଦୟାରେ ଲଭିଛି ଜନ୍ମ ପାଇଅଛି ମୁଁ ଏଇ ସବୁ ଏ ଯୋଉ ସବୁ ଜିନିଷ ସବୁ ଯଥେଷ ବରହସକାର ସବୁ ପାଇଗଲି ଆଜି କିନ୍ତୁ ତଥାପି ମୁଁ ପାଇବା ପାଇଁ ଆଜି ଚିତ୍କାର କରି ବସୁଛି ତେଣୁ ତାଙ୍କ ସହିତ ମୁଁ କପଟ କରୁଛି ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି ଏଇ ଯୋଉ ସାଧନାରେ ଯଦି ଉନ୍ନତି ଲାଭ କରିବା ପାଇଁ ଚାହ ଠାକୁର କହିଦେଲେ ଗୋଟିଏ କଥା କପଟତା ତ୍ୟାଗ କର କାରଣ କପଟି ବ୍ୟକ୍ତିର ମୁଖର ଭାବ ସହିତ ତାର ଅନ୍ତର୍ଭାବଟା ସ୍ଫୁର୍ତ୍ତି ହୁଏ ନା ମୁଁ ଯୋଉ ଏଇ କେତେ ଗୁଡ଼ିଏ କଥା କରେ ମୋର କଳ୍ପନା ଜଗତରେ ଆଣିକି ଆପଣଙ୍କୁ ମାନଙ୍କୁ ସବୁ କହିଗଲି ଯଦି ଏହା ଏଇଗୁଡ଼ିକ ମୋର କିଛିଟା ମୋର ଚରିତ୍ରରେ ଥିବ ତାହେଲେ ଆପଣମାନଙ୍କୁ ଏହା ସ୍ପର୍ଶ କରିଥିବ ବା ଇଷ୍ଟଙ୍କ ଦିଗରେ ଆପଣଙ୍କ ମନଟାକୁ ନେଇଯାଇଥିବ ଆଉ ଯଦି ଏଟା ମୋର କିଛି ଗୋଟେ ଚରିତ୍ରକୁ ବି ଛୁଇଁ ନଥିବ ତାହେଲେ ଏଟା କଳ ଗାଉଣା ରେକର୍ଡ ଭଳି ଆଜି କ୍ଷୀରନା ଶର୍ମା ବା ବୁନି ଭାଇ ଆପଣଙ୍କ ଆଗରେ କିଛି କହିଗଲେ ଯୋଉ ପକପକ ହେବା ପୂର୍ଣ୍ଣତର ନୁହେଁ ଅର୍ଥାତ୍ ବାଚକ ଜ୍ଞାନ ଭକ୍ତିବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର ଦାଦା ଟାଇମ୍ ହେଇଗଲା ତେଣୁ ଉପସ୍ଥିତ ସମସ୍ତଙ୍କ ସୁଦୃଷ୍ଟିପୂତ ନିରମ ଜୀବନ କାମନା କରିବା ସହିତ ସେଇ ଅଶୋକ ଭାଇ ତାଙ୍କର ପୁତ୍ର ଯୋଉ ଆମର ଅଶୋକ ଭାଇଙ୍କ ପୁତ୍ର ନାଁଟା ମନେ ପଡ଼ୁନି ଯାହା ହଉ ତାଙ୍କର ଭିତରେ ସେ ପରମ ପିତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ ଆମମାନଙ୍କ ସମସ୍ତଙ୍କ ଭିତରେ ସେ ପରମ ପିତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶୁଣା କହୁଛି ଦାଦା ଜୟ ଗୁରୁ।